ଆଜି ହଉଛି ସେକେଣ୍ଡ ଦିନ, ଆଉ ସକାଳେ ମୁଁ ରୁଟି ଆଉ ଆଳୁ ଭଜା ଖାଇସାରିଲିଣି। ବର୍ତ୍ତମାନ ଯିବା ରାବଣ ବନେଇତେ। କାଲି ବଡିଟା ଆଉ ମୁଣ୍ଡଟା କିଛି କାମ ହେଇଥିଲା, ଆଜି ଟିକେ ମୋଡ଼ିଫାଏ ହେଇଛି, ଆଜି ହାତ ଫାତ ତିଆରି ହେଇସାରିଛି। ତ ଯିବା ଯାଇକି ରାବଣ ବନେଇବା, ଦେଖିବା କେତେବାଟ କିସ ଗଲା। ତ ଚାଲନ୍ତୁ ସେଠିକି ଯିବା। ତ ଆମେ ଆସିକି ବର୍ତ୍ତମାନ ଜାଗା ପହଞ୍ଚିଗଲେ। ବିଟୁ ସେଠି ବାନ୍ଧୁଛୁ, ସେଠି ଗୁଡ଼ ଗୁଡ଼ା ତିଆରି ହେଉଛୁ। ହାତ ଗୁଡ଼ା କାଲି ତିଆରି ହେଉଥିଲା, ଏଇଟା ହାତ ଦୁଇଟା ତିଆରି ସରିଯାଇଛି, ଦୁଇଟା ହାତ ତିଆରି ସରିଯାଇଛି। ମୁଣ୍ଡ କନେକ୍ସନ୍ କରାହେଇ ନାହିଁ। କିସ କରିବା ବିଟୁ, କିସ କରିବା? ତ ଚାଲନ୍ତୁ କାମଟେ କରିବା, କିଛି କାମ କରିବା, ମୋବାଇଲଟା ରଖ ଦେଇ କରିବା। ଚାଲ ଏଇଠି ବିଟୁ ଏଟା ବାନ୍ଧୁଛୁ, ଏଇଟା ତା ବଡି, ମୁଣ୍ଡ, ସେପଟର ହାତ ଦୁଇଟା ଅଛି, ସେପଟର ଗୁଡ଼ ତିଆରି ଚାଲିଛି। ତ ଚାଲନ୍ତୁ କାମ ଟିକେ କରିବା, କାମ କରିକି ଆଉ ଟିକେ ଦେଖିବା କିଛି ସବୁ। ଆପଣ ଦେଖିପାରୁଥିବେ କେତେ ବଡ଼ ରାବଣଟା ହବ, ମିନିମମ 30 ଫୁଟ ପାଖାପାଖି। ଝୋଟ ଗୁଡା ତମେ ଏଇଠି ଦିଆଯିବ ନା? ଏଇଠି ଝୋଟ ଗୁଡା ଏଇଠି ବୁଲେଇ ଦେବ, ତାକୁ ରଙ୍ଗ ରଙ୍ଗ ପେପର ଗୁଡା ପେପର ସେଟ ଲଗାଯିବ, ପେପର ଗୁଡା ଲଗେଇ ଦେଲେ ଚିରିଯିବ ଏଠି ଲାଭ କିଛି। ଠିଆ କରିକି ରଖ, ନହେଲେ ସେଠୁ ରଖିବ ବୋଲି ଠିଆ କଲେ ଯାଇକି ଜଣା ପଡିବ ଠିକ ସେଟା। ରାବଣ ଆଜି ମୁଣ୍ଡ ହାତ ଆଉ ତା ଗୁଡ଼ ଆଜି ଲାଗିଯିବ। ତ ଭିଡ଼ିଓ ବେଶୀ ଲଙ୍ଗ୍ କରିବାନି, କାହିଁକି ନା ଭିଡ଼ିଓ ଲଙ୍ଗ୍ କଲାବେଳକୁ ଆପଣ ତ ଦେଖୁନାହାନ୍ତି। ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଭିଡ଼ିଓ ଲାଇକ୍ କରିବେ। ଆଜି ଯେତିକି କାମ ହବ ତ ହବ, କାଲିକି ଯାହା ଯେତିକି କାମ ହେଇଥିବ ସେଇଟା ତ ମୁଁ ଦେଖିବି ଆପଣମାନଙ୍କୁ। ଚାଲନ୍ତୁ ବାଏ ବାଏ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଥ୍ୟାଙ୍କ ୟୁ। ରାବଣ ତିଆରି କାମରେ ଗୋଟେ ଜବର ଲେବର। ଚାଲନ୍ତୁ ଆଜି ପାଇଁ ଏତିକି, ଆପଣ ଦେଖିପାରୁଥିବେ ରାବଣଟିକୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ପୁରା ରାବଣ ପୁରୀ ଫୁଲ୍ ଦେଖିବେ ଆପଣଙ୍କୁ। ବାଏ ବାଏ।